ଆମେ ଏଠି ବସିବାର ପ୍ରଥମ ଭୁଲ ହେଉଛି ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆଉ ଦ୍ୱିତୀୟ ଭୁଲ ହେଉଛି ଓଡ଼ିଶା ସରକାରଙ୍କ ଉପରେ ଆମେ ଭରସା କରୁଛୁ, ଆଉ ତୃତୀୟ ଭୁଲ ହେଉଛି ଆମେ ଶିକ୍ଷାଶାସ୍ତ୍ରୀ ବିଏଡ଼୍ କରିକି ଏଠି ଆସି ନିଯୁକ୍ତି ଅଭାବରୁ ବସିଛୁ। କାନ ଧରି ଆଠେଇଲେ ଅଣଶିକ୍ଷକ, ସାତ ବର୍ଷ ହେଲା ବାହାରୁନି ବିଜ୍ଞାପନ, ହାତ ବାନ୍ଧି ବସିଛନ୍ତି ଅଣଶିକ୍ଷକ, ରାଜରାସ୍ତାକୁ ଓହ୍ଲାଇ ଅଭିନବ ପ୍ରତିବାଦ, ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲେ ଆଉ ଏବେ ଚାକିରି ପାଇଁ ସଂଘର୍ଷ, ବେକାର ହୋଇ ବୁଲୁଛନ୍ତି ଶହ ଶହ ଅଣଶିକ୍ଷକ, ନାକୁ ମାତ୍ର ବିଇଡି ସହ ଏସ୍ଏସ୍ ଟିଇଟି କରିଛନ୍ତି, ହେଲେ ରାଜ୍ୟରେ ନାହିଁ ଚାକିରି, ଯାହାକୁ ନେଇ ଆଜି ରାଜଧାନୀରେ ରାସ୍ତାକୁ ଓହ୍ଲାଇଥିଲେ ଶତାଧିକ ଅଣଶିକ୍ଷକ, ରାସ୍ତା ଉପରେ କାନ ଧରି ଆଣ୍ଠେଇ ପ୍ରତିବାଦ କରିଥିଲେ। ସାତ ବର୍ଷ ହେଲା କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ପାଇଁ ବିଜ୍ଞାପନ ବାହାରୁ ନାହିଁ, ଏନେଇ ମନ୍ତ୍ରୀ ଓ ସଚିବଙ୍କୁ ବାରମ୍ବାର ଦେଖା କରି ଗୁହାରି କରିଛନ୍ତି, କେବଳ ପ୍ରତିଶ୍ରୁତି ମିଳୁଛି ହେଲେ ପୂରଣ ହେଉନି। ଆମକୁ ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟର ବା ଏଜୁକେସନ୍ ସିଷ୍ଟମର ଗୋଟେ ଅଙ୍ଗ ବୋଲି ଭାବୁନାହାନ୍ତି, ସେଥିପାଇଁ ସାତ ବର୍ଷ ହେଲା ଆମକୁ ଏଇ ଅବହେଳା କରୁଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ କହୁଛି ଯେ ଆମେ ବିଏଡ଼୍ ଗ୍ରାଜୁଏଟ୍, ଓଏସ୍ଏସ୍ଟିଡି କ୍ୱାଲିଫାଏଡ଼୍, ଆମର ସବୁ ଯୋଗ୍ୟତା ଥାଇ ବି ଆମେ ଆସିକି ରାଜରାସ୍ତାରେ ଆଣ୍ଠେଇକି କାନ ଧରିଛୁ। ଯଦି ଆପଣମାନଙ୍କର ବିବେକ ଅଛି, ଯଦି ଆପଣମାନେ ସତରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଅଛନ୍ତି, ତାହେଲେ ଆମର ଦାବିକୁ ନିଶ୍ଚିତ ମାନିବେ, ଆପଣଙ୍କ ବିବେକକୁ ବାଧା ଦେବ। ଯେ ଆମର ବାପା ମା କ'ଣ ଆଜି ଆମକୁ ପାଠ ପଢ଼ିଲେ ତା ଭୁଲ, ଆମେ କ'ଣ ଆଜି ଓଡ଼ିଶାରେ ଜନ୍ମ ହେଇଛୁ ଭୁଲ, ଏଠି କ'ଣ ନିଯୁକ୍ତି ବିଜ୍ଞାପନ ସାତ ବର୍ଷ ବିତିଗଲେ ମଧ୍ୟ କୌଣସି ସ୍କୁଲରେ ଗୋଟିଏ ବି ଟିଚର ନାହାନ୍ତି, କୌଣସି ଗୋଟିଏ ଟିଚର ସ୍କୁଲ ଚାଲିଛି, ତେଣୁ ଏହା କ'ଣ ଭୁଲ? ତେଣୁ ଆମର ଦାବି 20/8/2021 ସୁଦ୍ଧା ଯଦି ଲିଖିତ ଆକାରରେ ଆମକୁ ଶିକ୍ଷାମନ୍ତ୍ରୀ ଏଜୁକେସନ୍ ସେକ୍ରେଟେରୀ ଦେବେ, ତାହେଲେ ଆମେ ଏଠି ରାଜ୍ୟରାସ୍ତରେ ଉଠିବୁ, ନହେଲେ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। 2014-2021 ହେଲା, ବିଜ୍ଞାପନ ଆଜି ଯାଏଁ ବାହାରୁ ନାହିଁ। ପୂର୍ବରୁ ଏହି ଅଣଶିକ୍ଷକମାନେ 25 ଦିନ ଧାରଣାରେ ବସିଥିଲେ। ବହୁ ଦାବି ପରେ ଗତ ଜାନୁଆରୀ ମାସରେ ରାଜ୍ୟ ସରକାର ସେମାନଙ୍କ ଫାଇନାନ୍ସ ପାସ୍ କରିଥିଲେ, କହିଥିଲେ 4 ମାସ ଭିତରେ ପ୍ରକ୍ରିୟା ସରିବ, କିନ୍ତୁ 4 ମାସ ଗଲା ପରେ ବି କିଛି ହେଲା ନାହିଁ। ପୁଣି ଏପ୍ରିଲରେ ଅନଶନରେ ବସିଥିଲେ ଏହି ଅଣଶିକ୍ଷକ, ସେତେବେଳେ କୁହାଗଲା 15 ଦିନ ଭିତରେ ବିଜ୍ଞାପନ ବାହାରିବ। ଜାନୁଆରୀରୁ ଅଗଷ୍ଟ ହେଲା, ଆଜି ପର୍ଯ୍ୟନ୍ତ କିଛି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଣଶିକ୍ଷକମାନେ। 7 ବର୍ଷ ଭିତରେ ବିଦ୍ୟାଳୟରେ ବି ହିନ୍ଦୀ ସଂସ୍କୃତି ପିଇଟି ଟିଚର ନାହାନ୍ତି, ତଥାପି ବି ସରକାରଙ୍କ ମୁଣ୍ଡରେ ଚେତା ପଶୁନି, ଶିକ୍ଷା ବ୍ୟବସ୍ଥାକୁ ଅଧିକ ଅବହେଳିତ କରୁଛନ୍ତି, ଯାହାଫଳରେ ପିଲାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାନୁଆରୀଠୁ ଆଜି ଅଗଷ୍ଟ ହେଲା, ଆଜି ପର୍ଯ୍ୟନ୍ତ କିଛି ନାହିଁ, ତେଣୁ ଆମର ଦାବି ଆମର 20/8/2021 ସୁଦ୍ଧା ହିନ୍ଦୀ ସାଂସ୍କୃତି ପିଇଟି ବିଜ୍ଞାପନ ବାହାର କର, ଆଜି ଆମେ ନହେଲେ ଆଗାମୀ ଦିନରେ ଆମେ ଏଜୁକେସନ୍ ସେକ୍ରେଟେରୀ, ଏଜୁକେସନ୍ ମିନିଷ୍ଟର ଏବଂ ସିଏମ୍ ଗ୍ରିଭାନ୍ସ ଆମେ ଘେରାଉ କରିବୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। 2021 ଚଳିତ ମାସ 20 ତାରିଖ ସୁଦ୍ଧା ରାଜ୍ୟ ସରକାର ହିନ୍ଦୀ ସଂସ୍କୃତ ବିଜ୍ଞାପନ ବାହାର କରିବାକୁ ଦାବି କରିଛନ୍ତି ଅଣଶିକ୍ଷକ, ନଚେତ ଶିକ୍ଷାମନ୍ତ୍ରୀ, ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଘେରାଉ ସହ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ରବି ନାରାୟଣଙ୍କ ସହ ସୁଶାନ୍ତ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।